आउट ऑफ दी वे प्लेस केही आसु न थांते इलेक्ट्रिसिटी आसी न थाए वाटर पाइप आसी न थाए किछि न थाए जे हम आसी छु रही छु प्रभु पारम गुरु महारंग आदेश पालन करि के आउ जे कहि चंती मते नव ओडिसा ये मो मुंड रे बगुर दायित्व छ तेनु से 1977 मसिया रे मु गली तंको मु निमंत्रण करिवा पई ओडिसा आसीवा पई से हैदराबाद रे थांती मु हैदराबाद जाइथली आउ पूर्वरु सहित चिठी लिखी जे मुसिले रही मंदिर हम आप कि मंदिर करेंगे भावुं से मत चिठी लिखले मु जगन्नाथ मंदिर परी मंदिर करी से तुम्हें गोटे प्लान एस्टिमेट नहीं आस मत चिठी लिखी मुझे बाबा जगन्नाथ मंदिर परी मंदिर हम तार प्लान एस्टिमेट मुझे जी एवं मोर जीवार कथा मुझे गोटे सप्ताह भितर जी गोटे सप्ताह भितर जगन्नाथ मंदिर प्लान एस्टिमेट करके मत किए दब अरे गुरु आदेश तो करने पड़ो तो जीवाई पड़ो कौन करी जगन्नाथ को प्रार्थना कली महाप्रभु को प्रार्थना कली गुरुदेव को प्रार्थना कली मुझे से जो हेड्स अफ डिपार्टमेंट रफिस् अच्छी से जाऊ था बेले बेले किसी भिक्षा संग्रह कै प्रचार कै सिठी जड़े आर्किटेक्ट था पाढ़ी बाबू बोली नाम से आगे आसते क्या आसुना मुझे जानी ना तेरे सहित कि बंधुता था कहे पाढ़ी बाबू आप आर्किटेक्ट गुरुदेव आदेश है गोटे से जगन्नाथ मंदिर बागिया मंदिर करने चाहते इटी आप गोटे प्लान एस्टिमेट मतलब करदे कि मुझे नहीं करी से हैदराबाद अच्छा देखेबी आमंत्रण करी आसवापी से कहे बुरा अरे जगन्नाथ मंदिर पड़ी मंदिर करेंगे प्लान एस्टिमेट इट विल टेक टाइम आपन किमते कहते चार पांच दिन भितर मुझे करदेवि आप कहते अमुक तारीख बोले आप एडे बड़ जड़े आर्किटेक्ट आप हाथ बुले आपड़ कौन कौन गोटे किसी कर दिखते मत कौन करेंगे से जहाँ गोटे हाथ गोटे गोटे आंखी दे गए प्लान एस्टिमेट केत कोटी टकर गोटे करदे मुझे धरिकी जाइली मुझे देखेली हैदराबाद में देखिले कह एत कोटी टाँग आज्ञा आप जगन्नाथ मंदिर बाग्या मंदिर करेंगे आत कोटी टाँग खर्च हम ना कमी हम आई कहले कहे अच्छा आप आसवे तो ओडिशा आप जहाँ कहते कर गोटे गुटर कर रही भजन करा कर ना हाँ मुझी से हूँ जानुरी मस माघ मस महाकुंभ मेला पड़ी था पड़े आगे विशेष कुंभ से कहे मु कुंभ मेला को जाऊँगी आ तुम्हें आस से सौठ आम आसवा कह जी से कुंभ मेला को गले मुझे फेरी आसली मुझे सब कुंभ मेला को गली से निमंत्रण करी से 1977 मसीहा जानुरी 17 तारीख में ये पहुँची थे ये पदार्पण करते जो कुड़िया चाल घर अच्छी घर टी मुझे से घरे से दीर्घ शतदिन काल एकाधिक्रमे दीर्घ शतदिन काल रही ये किसी ना कौन सी मॉडर्न अमेनिटीज ना इलेक्ट्रिसिटी ना जहाँ कहती जल पाइप जल ना कि ना ये अवस्था से रही आखिली से मुझ तथापि स्टेट गेस्ट हाउस बंदोबस्त करी कि रही मना करते ना मुझे रही ना मुझे रही कृष्ण मत जो लाइन नहीं तुम्हें जो कुड़ी करें केवल इलेक्ट्रिसिटी मत आनी दि अन्न किसी दरकार ना कारण से इंग्रेजी ट्रांसलेसन कर भागवत चैतन्य चरितामृत गीता सब शास्त्र इंग्रेजी ट्रांसलेसन इंग्रेजी भाषी भक्त मान पाश्चात्य देश तेणु डिक्टेफोन व्यवहार करो इलेक्ट्रिसिटी दरकार से केवल इलेक्ट्रिसिटी आनी दिव मुझ इलेक्ट्रिसिटी अप्लाई करी इलेक्ट्रिसिटी आसी जाता से आसला बड़क तेणु से रेठी एकाधिक्रमे
ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରେ, ଆଉ ସେଇ ଘର ଅଛି ଯୋଉଠି ବର୍ତ୍ତମାନ ଭଜନ କୁଟୀର ହେଇଛି, ଗୋପାଳଙ୍କର ଆମେ ତାଙ୍କର ବିଗ୍ରହ ପ୍ରତିଷ୍ଠା କରୁଛେ, ସେଇ ଘରେ ସେ ରହୁଥାନ୍ତି, ମୁଁ ସେ ପାଖ ଘରେ ଯୋଉଠି ରହୁଛି ମୁଁ ସେଇଠି ରହୁଥାଏ। ଆଉ ସେ ଆସିଲେ ସେତେବେଳେ ପ୍ରସ୍ତାବ ହେଲା, ତାଙ୍କର ବହୁ ଭକ୍ତ ଆସିଥିଲେ, ସେ ଆସିବା ମାନେ ଶହ ଶହ ଭକ୍ତ ପହଞ୍ଚିବେ, ତ ଶହ ଶହ ଭକ୍ତ ପାଶ୍ଚାତ୍ୟ ଭକ୍ତ ପହଞ୍ଚିଥିଲେ, ଏଠି କିଛି ନଥିଲା, କେବଳ ତମ୍ବୁ ପକେଇଥିଲି, ତମ୍ବୁରେ ରହୁଥିଲେ। ଆଉ ଯଦିଓ ଶୀତ ଦିନ ବାହାରେ ଗୋଟେ ତାର୍ପୋଲିନ୍ ଯେପରି ଟଣା ହେଇଥିଲା, ତାହାରି ତଳେ ସବୁ ଗଡ଼ୁଥିଲେ ରହୁଥିଲେ। ଆଉ ସେ ଯେତେବେଳେ କହିଲେ ନା ହଁ ଆମେ ଏଠି ମନ୍ଦିର ପ୍ରତିଷ୍ଠା କରିବା, କୃଷ୍ଣ ବଳରାମ ମନ୍ଦିର, କେତେକ ତାଙ୍କର ସିନିୟର ଶିଷ୍ୟ ସନ୍ନ୍ୟାସୀ ଶିଷ୍ୟ ବିରୋଧ କଲେ, କହିଲେ ନା ଆମେ ଏଠି କରିବା ନା, ଏଠିକି କେହି ଆସିବେ ନା, ଆଉଟ୍ ଅଫ୍ ଦି ୱେ ପ୍ଲେସ୍, ଏଠି ତ କେହି ଦିନ ବେଳେ ଆସିବେ ନା, ଏଠି କାହିଁ ଆମେ ପଇସା ଖର୍ଚ୍ଚ କରିବା, ଆମେ ଏଠି ମନ୍ଦିର କରିବା, ବରଂ ଆମେ ପୁରୀ କରିବା, ଆମେ ଏଠି କରିବା ନା। କିନ୍ତୁ ତାଙ୍କର ତ ଦିବ୍ୟ ଦୃଷ୍ଟି ଥିଲା, ସେ ଦେଖିପାରୁଥିଲେ ଏଠି ମନ୍ଦିର ଏ ପ୍ରକାର ହବ ବୋଲି, ସେ ସବୁ ଦେଖିପାରୁଥିଲେ, ତାଙ୍କର ଦୃଷ୍ଟି ଆମ ବାକ୍ୟ ବଡ଼ ଦୃଷ୍ଟି ନୁହେଁ। ସେ କହିଲେ ନା ଆଇ ୱିଲ୍ ଡୁ ଇଟ୍ ହିୟର୍, ମୁଁ ଏଇଠି କରିବି। ସେ ସବୁ ସମସ୍ତଙ୍କୁ ତଡ଼ିଦେଲେ, ତାଙ୍କର ପ୍ରତ୍ୟେକ ଶବ୍ଦ ଟେପ୍ ହଉଥାଏ, ଟେପ୍ ରେକର୍ଡ ରନ୍ ହେଇକି ଥାଏ, ପ୍ରତ୍ୟେକ ଶବ୍ଦ ଟେପ୍ ହଉଥାଏ। ସେ ସମସ୍ତଙ୍କୁ ତଡ଼ିଦେଲେ, ଗେଟ୍ ଆଉଟ୍ ଫ୍ରମ୍ ହିୟର୍। ସେ ମତେ ଏକା ଡାକିଲେ, ସେ ଘର ଭିତରେ ଡାକିକରି ହ୍ୱିସ୍ପରିଂ ଭଏସ୍, ହ୍ୱିସ୍ପରିଂ ଭଏସ୍ କାନରେ ଫୁସ୍ଫୁସ୍ କରି କହିଲେ, ଗୋର ଗୋବିନ୍ ଦେ ଆର୍ ଅବଜେକ୍ଟିଙ୍ଗ୍ ଟୁ କନଷ୍ଟ୍ରକ୍ଟ ଟେମ୍ପଲ୍ ହିୟର୍, ଦେ ୱାଣ୍ଟ୍ ଆଟ୍ ପୁରୀ, ବଟ୍ ଆଇ ସେ ନୋ, ଆଇ ଡୁ ଇଟ୍ ହିୟର୍। Lord Gobind, you will stay here and you will have to do it. They have problems. They cannot stay here. They will come and go, but they will help you. ଏପରି ବହୁ କଥା ଫୁସ୍ଫୁସ୍ କରି ମୋ କାନରେ କହିଛନ୍ତି ସେ, ତାହା ମୋ ହୃଦୟରେ ରେକର୍ଡ ହେଇକି ରହିଛି, କୌଣସି ଟେପ୍ ରେକର୍ଡର ନାହିଁ। ଏବଂ ସେତେବେଳେ ମୁଁ ପଚାରିଥିଲି, ଆଜ୍ଞା କଣ କଣ ବିଗ୍ରହ ଏଠି ସ୍ଥାପିତ ହେବେ? ସେ କହିଲେ କୃଷ୍ଣ ବଳରାମ ମନ୍ଦିର, କୃଷ୍ଣ ବଳରାମ ବିଗ୍ରହ ମଧ୍ୟରେ ରହିବେ, ମଝିରେ ରହିବେ, ଏ ପାର୍ଶ୍ୱରେ ଶ୍ରୀ ଶ୍ରୀ ଗୌରନୀତାଙ୍କର ବିଗ୍ରହ ରହିବ, ଏଇ ପାର୍ଶ୍ୱରେ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରାଜୀଙ୍କର ବିଗ୍ରହ ରହିବ, ଏଇ ବିଗ୍ରହ ମାନ ଏଠି ସ୍ଥାପିତ ହେବେ, ଏ କଥା କହିଥିଲେ। ଆଉ ଗୌରନୀତା ବିଗ୍ରହ, କୃଷ୍ଣ ବଳରାମ ବିଗ୍ରହ will be brass deities and so made in Orissa, ଏ କଥା କହିଥିଲେ। ଏ ପିତଳ ବିଗ୍ରହ ହେବେ, ଓଡ଼ିଶାରେ ତିଆରି ହବ। ଆଉ ଜଗନ୍ନାଥ ବିଗ୍ରହ ତ ଦାରୁ ବିଗ୍ରହ, ସେ କହିଥିଲେ ଜଗନ୍ନାଥ ଏଠିକି ଆସିବେ, ଜଗନ୍ନାଥ ଏ ମନ୍ଦିରକୁ ଆସିବେ, ଏ କଥା ସେ କହିଥିଲେ। ଇଏ ତାଙ୍କର ବାଣୀ ଥିଲା, ଇଏ ମୋ କାନରେ ଫୁସ୍ଫୁସ୍ କରି କହିଥିଲେ, ତେଣୁ ତାହି ଆମେ କଲୁ। ତେବେ ମୋର ଏଠି କହିବାର କଥା ଅଛି, କୃଷ୍ଣ ବଳରାମ ମନ୍ଦିର ବୃନ୍ଦାବନରେ, କୃଷ୍ଣ ବଳରାମ ମନ୍ଦିର ଭୁବନେଶ୍ୱରରେ, ସେଇ ଏକା ରାମନବମୀ ତିଥିରେ ସେ ବୃନ୍ଦାବନ ମନ୍ଦିର ଉଦ୍ଘାଟନ କରିଥିଲେ, ଆଜି ରାଧା ଗୋପୀନାଥଙ୍କର ମନ୍ଦିର ଆମେ ସେଇ ରାମନବମୀ ତିଥିରେ ଉଦ୍ଘାଟନ କରୁଛେ। ତେବେ ବୃନ୍ଦାବନରେ ସେ ରାଧା କୃଷ୍ଣ ବିଗ୍ରହ ପ୍ରତିଷ୍ଠା କରିଛନ୍ତି, କିନ୍ତୁ ଭୁବନେଶ୍ୱରରେ କଲେ ଜଗନ୍ନାଥ ବଳଦେବ ସୁଭଦ୍ରାଜୀଙ୍କର ବିଗ୍ରହ ପ୍ରତିଷ୍ଠା। କୃଷ୍ଣ ବଳରାମ ରହିଲେ ଆଉ ଗୌରନୀତା ରହିଲେ, କିନ୍ତୁ ରାଧା କୃଷ୍ଣ ପରିବର୍ତ୍ତେ ଜଗନ୍ନାଥ ବଳଦେବ ସୁଭଦ୍ରା ରହିଲେ, ତାତ୍ପର୍ଯ୍ୟ କଣ, କାହିଁକି ଏପରି କଲେ, ଏହାର ଗୂଢ଼ ରହସ୍ୟ ଆମକୁ ବୁଝିବା ପାଇଁ ପଡ଼ିବ। ତାତ୍ପର୍ଯ୍ୟ ହଉଛି, ଏ ହଉଛି ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଜଗନ୍ନାଥ ଶ୍ରୀକ୍ଷେତ୍ର ଶଙ୍ଖାକାର, ଏ କ୍ଷେତ୍ରର ଆରମ୍ଭ ଏଇ ଏଇ ଭୁବନେଶ୍ୱରରୁ। ଭୁବନେଶ୍ୱର ହଉଛି ଗେଟ୍ ୱେ, ଇଏ ଦ୍ୱାର ଦେଶ, ଯୋଉଠି କ୍ଷେତ୍ରପାଳ ଶିବ ଅଛନ୍ତି, ସେ ଶିବ ଯିଏ ହଉଛନ୍ତି କ୍ଷେତ୍ରପାଳ, କ୍ଷେତ୍ରର ଦାୟିତ୍ୱରେ ଥାଉଛି, ତେଣୁ ଇଏ ଶିବ କ୍ଷେତ୍ର, ଇଏ ହଉଛି ଦ୍ୱାର, ଗେଟ୍ ୱେ ଏଠି ଶ୍ରୀକ୍ଷେତ୍ର। ଆଉ ଶ୍ରୀକ୍ଷେତ୍ର ଜଗନ୍ନାଥ କ୍ଷେତ୍ର ହେଇଥିବା ହେତୁ, ତେଣୁ ଜଗନ୍ନାଥଙ୍କର ବିଗ୍ରହ ନିଶ୍ଚିତ ଭାବରେ ଏଠି ରହିବ, ଏ ହେଲା ତାଙ୍କର କଥା। ଦ୍ୱିତୀୟ ତତ୍ତ୍ୱ ଅଛି, ଆପଣ ଗୁଢ ତତ୍ତ୍ୱ ଅଛି, ଜଗନ୍ନାଥ ହେଉଛନ୍ତି କୃଷ୍ଣ, ତାଙ୍କର ଭାଇ ବଳଦେବ
ତାଙ୍କର ଅଗ୍ନି ସୁଭଦ୍ରା, ତାଙ୍କର ଏ ପ୍ରକାର ବିଗ୍ରହ କାହିଁକି ହେଇଛି? ହସ୍ତପଦ ସଙ୍କୁଚିତ, ଚକ୍ଷୁ ବିସ୍ଫାରିତ, ଏ ପ୍ରକାର ବିଗ୍ରହ ରୂପରେ କାହିଁକି ରହିଛନ୍ତି? ଇଏ ହେଉଛି ଗୁଣତତ୍ଵ। ସେ ସମ୍ବନ୍ଧରେ ମୁଁ କଥା କହିବାକୁ ଚାହେଁ, ତା ନହେଲେ ଏ ରହସ୍ୟ କେହି ବୁଝିପାରିବେ ନା। ଜଗନ୍ନାଥଙ୍କର ରୂପ ଏପରି ହେବା କଥା ହେଉଛି ରାଧା ବିରହ ବିଧୁରା ରୂପ, ରାଧା ବିରହ ବିଧୁରା ରୂପ, ମହାଭାବ ପ୍ରକାଶ ଏ ପ୍ରକାର ହେଇଯାଇଛି। ଶ୍ରୀମତୀ ରାଧାରାଣୀଙ୍କୁ ଯେତେବେଳେ ବ୍ରଜରୁ ଚାଲିଗଲେ, ଅକ୍ରୁର ଆସିଲା, ରଥରେ ରାମକୃଷ୍ଣଙ୍କୁ ନେଇଗଲେ, ମଥୁରା ନେଇଗଲେ, ବ୍ରଜବାସୀଗଣ ଗୋପ ଗୋପୀଗଣ କୃଷ୍ଣଙ୍କର ବିରହ ବ୍ୟଥାରେ ଅତ୍ୟନ୍ତ ବ୍ୟଥିତ ଏବଂ ମୃତପ୍ରାୟ ଅବସ୍ଥା, ତୀବ୍ର ବିରହ ବେଦନା ଭୋଗ କରୁଥାନ୍ତି। ଭକ୍ତ ଭଗବାନଙ୍କ ଭିତରେ ତ୍ରିଦିପୂର୍ଣ୍ଣ ସମ୍ବନ୍ଧ ଅଛି। ଭକ୍ତ ଯେ ଭଗବାନଙ୍କର ବିରହ ବେଦନା ଅନୁଭବ କରୁଛି, ଭଗବାନ କ'ଣ କିଛି ଅନୁଭବ କରନ୍ତି ନା? ନା, ନିଶ୍ଚୟ କରନ୍ତି। କୃଷ୍ଣ ଗଲେ ମଥୁରାକୁ, ତାପରେ ଦ୍ୱାରକାରେ ରାଜା ହେଲେ, 16,108 ସ୍ତ୍ରୀ ବିବାହ କଲେ, ଦ୍ୱାରକାଧୀଶ ହେଲେ, ହେଲେ ସୁଦ୍ଧା ମନରେ ଆନନ୍ଦ ନଥାଏ। ରାଧାରାଣୀଙ୍କର ବିରହ, ଗୋପଗୋପୀ ମାନଙ୍କର ବିରହ, ତାଙ୍କୁ ତାଙ୍କର ହୃଦୟରେ ଗଭୀର ଦୁଃଖ ରେଖାପାତ କରୁଥାଏ। ବେଳେ ବେଳେ ସେଇ ଚିନ୍ତା କରି, ବିଶେଷ କରି ରାଧାରାଣୀଙ୍କୁ ଚିନ୍ତା କରି ସଂଜ୍ଞାହୀନ ହେଇଯାଆନ୍ତି। ଶୋଇଥିଲା ଅବସ୍ଥାରେ ମଧ୍ୟ ବିଡ଼ି ବିଡ଼ି ଉଠନ୍ତି, ରାଧେ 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 ରାଧେ। ଏ କଥା ହୁଏ ତାଙ୍କର 16,108 ସ୍ତ୍ରୀ ସମସ୍ତେ ବଡ଼ ଯତ୍ନ ସହକାରେ, ପ୍ରୀତି ସହକାରେ ସେବା କରୁଥାନ୍ତି। ସେମାନେ ଆସୁଛନ୍ତି, କ'ଣ ରାଧେ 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 କହୁଛନ୍ତି, ଆମେ ଏତେ ସେବା କରୁଛେ? ଏ ରହସ୍ୟ ସେମାନେ ଜାଣନ୍ତି ନା। ଦିନକର ଘଟଣା, ଶ୍ରୀମତୀ ରାଧାରାଣୀଙ୍କୁ ଚିନ୍ତା କରି ତାଙ୍କ ବିରହରେ ବିଧୁରା ହୋଇ କୃଷ୍ଣ ସଂଜ୍ଞାହୀନ ହେଇକି ପଡ଼ିଛନ୍ତି, ସେ ତା ଫେରୁ ନାହିଁ। ଦୈବ ଦ୍ୱାରା ପ୍ରେରିତ ହେଇ କିଛି କ୍ଷଣ ପରେ ସେଠାରେ ଉପସ୍ଥିତ ହେଲେ ନାରଦ ମୁନି, ଓ ସେଇ ସଙ୍ଗେ ସଙ୍ଗେ ଉଦ୍ଧବ ମଧ୍ୟ। ସେମାନେ ଭଗବାନଙ୍କର ପ୍ରିୟ ଭକ୍ତ, ସର୍ବଜ୍ଞ। ସେମାନେ ବୁଝିପାରିଲେ ଭଗବାନ କୃଷ୍ଣ ରାଧା ଭାବରେ ବିଭାବିତ ହୋଇ ଗୋଟିଏ ଚରମ ରହସ୍ୟର ଉଦ୍ଘାଟନ କରିବାକୁ ଯାଉଛନ୍ତି। ତଥାପି ସେମାନେ ଖୁବ୍ ଚେଷ୍ଟା କଲେ ତାଙ୍କର ସଂଜ୍ଞା ଫେରିବା ପାଇଁ, କିନ୍ତୁ ସଂଜ୍ଞା ଫେରିଲା ନା। ଇତିମଧ୍ୟରେ ବଳରାମଜୀ ସେଠାରେ ପହଞ୍ଚିଲେ ଆସିକିରି। ବର୍ତ୍ତମାନ ତିନି ଜଣ ଯୁକ୍ତି କଲେ, ନାରଦ, ଉଦ୍ଧବ ଆଉ ବଳରାମ ଯୁକ୍ତି କଲେ, ଏ ତାଙ୍କ ସଂଜ୍ଞା କେମିତି ଫେରେଇ ଆଣିବା। ଶେଷରେ ନିଷ୍ପତ୍ତି ହେଲା, ଯଦି ନାରଦ ଋଷି ତାଙ୍କର ବୀଣା ଯନ୍ତ୍ରରେ ବର୍ତ୍ତମାନ ବ୍ରଜଲୀଳା କାହାଣୀ ଗାନ କରିବେ, ତାଙ୍କର କର୍ଣ୍ଣ ମଧ୍ୟରେ ପ୍ରବେଶ କରିବ, ସେ ନିଶ୍ଚୟ ଖୁବ୍ ଶୀଘ୍ର ଜାଗି ଉଠିବେ। ତେଣୁ ନାରଦ କହିଲେ, ତୁମେ ବ୍ରଜଲୀଳା କାହାଣୀ ଗାନ କର। ନାରଦ ସ୍ୱୀକୃତି ଦେଲେ, ଆପଣମାନେ ଯେତେବେଳେ କହୁଛନ୍ତି ଅବଶ୍ୟ ମୁଁ ତାହା କରିବି। କିନ୍ତୁ ନାରଦ ଟିକେ ବିଚକ୍ଷଣତା ସହିତ ବିଚାର କରି କହିଲେ, ଦେଖ, ଯେଉଁ ମୁହୂର୍ତ୍ତରେ ମୁଁ କୃଷ୍ଣ ଏ ବ୍ରଜଲୀଳା କାହାଣୀ ଗାନ କରିବି, ଶ୍ରୀକୃଷ୍ଣ ନିଶ୍ଚୟ ଜାଗି ଉଠିବେ। ସବୁ ଅନୁରୋଧ ଉପରୋଧ ଅପେକ୍ଷା କରି ସାଙ୍ଗେ ସାଙ୍ଗେ ସେ ବ୍ରଜକୁ ଧାଇଁବେ। ସୁତରାଂ ଆଗେ ଦାରୁକକୁ କୁହ, ରଥ ସଜାଡ଼ିକିରି ରଖିବେ, ଏ ଦରକାର ଉଦ୍ଧବ ଅଧିକ ଗଭୀର ବିଚକ୍ଷଣତାର ସହିତ ବିଚାର କରି କହିଲେ, ତା ଠିକ, ତେବେ ମୁଁ ଯାହା ବୁଝିଛି, ଉଦ୍ଧବକୁ ପଠେଇଥିଲେ ମଥୁରାରୁ ବ୍ରଜଭୂମିକୁ ଗୋପଗୋପୀମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, କିନ୍ତୁ ଉଦ୍ଧବ ବିଫଳ ମନରେ ଧରି ଫେରି ଆସିଛନ୍ତି। କି ସାନ୍ତ୍ୱନାର ବାଣୀ ଶୁଣେଇବେ ଯେ କୃଷ୍ଣ ପାଇଁ ସର୍ବଦା କାନ୍ଦୁଛନ୍ତି, କୃଷ୍ଣ ଯାହାଙ୍କର ହୃଦୟର ଧନ, କୃଷ୍ଣ ଯାହାଙ୍କର ଅତି ନିବିଡ଼ ପ୍ରୀତିର ବିଷୟ, ତାଙ୍କୁ ହରେଇକିରି ତାଙ୍କ ପ୍ରାଣ ଚାଲିଯାଉଛି, ତାଙ୍କୁ କି ସାନ୍ତ୍ୱନାର ବାଣୀ ଦେବେ ଯେ କାନ୍ଦୁଥିବ ତାକୁ କହିବେ କାନ୍ଦନା କାନ୍ଦନା, ଯେ ଜାଗତିକ ତାର ସ୍ୱଜନ ହରେଇଛି ଯେ କାନ୍ଦୁଛି ତାକୁ କୁହାଯାଏ କାହିଁକି କାନ୍ଦୁଛ, ଜାଗତିକ ବ୍ୟାପାର ଅନିତ୍ୟ, ଏ ଅନିତ୍ୟ ସମ୍ବନ୍ଧ ପାଇଁ କାହିଁ କାନ୍ଦୁଛ, ଏପରି କହିକି ସାନ୍ତ୍ୱନା ଦିଆଯାଏ।
ଉଦ୍ଧବ ଦେଖିଲେ ମାନେ ତ କୃଷ୍ଣଙ୍କ ପାଇଁ କାନ୍ଦୁଛନ୍ତି, ଯଦି କାନ୍ଦିବାକୁ ହୁଏ ତେବେ କୃଷ୍ଣଙ୍କ ପାଇଁ କାନ୍ଦିବାକୁ ହିଁ ପଡିବ, ତେବେ ମୁଁ କେମିତି କହିବି କୃଷ୍ଣଙ୍କ ପାଇଁ କାନ୍ଦ ନ ମିଳେ ତାହେଲେ ମହାନ ଅପରାଧ ହବ ମୋର, ତେଣୁ ସାନ୍ତ୍ୱନା କଣ ଦେବି ମୁଁ ତାକୁ। ସାନ୍ତ୍ୱନା ଦେବାର କ୍ଷମତା ପ୍ରକାଶ କଲେ ଏ ସବୁ ଉଦ୍ଧବ ସନ୍ଦେଶରେ ଅଛି। ଏ ରୂପ ଗୋସ୍ୱାମୀ ଉଦ୍ଧବ ସନ୍ଦେଶ ନାମକ କାବ୍ୟ ଲେଖିଛନ୍ତି, ଦଶମ ସ୍କନ୍ଦ ଭାଗବତରେ ମଧ୍ୟ ଉଦ୍ଧବ ସନ୍ଦେଶର କଥା ଅଛି, ମୁଁ ସେ କଥା ବେଶୀ କହିବା ପାଇଁ ଯାଉନି। ତେବେ ଉଦ୍ଧବ କହିଲେ ମୁଁ ଯାହା ଜାଣିଛି ମୁଁ ଯାଇଛି ବ୍ରଜକୁ ଯାଇଥିଲେ, ବ୍ରଜର ଯାହା ପରିସ୍ଥିତି ବର୍ତ୍ତମାନ ମୁଁ ଯାହା ବୁଝିଛି, ସେ ପରିସ୍ଥିତିରେ ଯଦି କୃଷ୍ଣ ସେଠାକୁ ଯାଆନ୍ତି ତାହେଲେ ସେ ଯେ ବ୍ରଜରାର୍ଚ୍ଚନାଦ ଶୁଣନ୍ତି ସେ ଆଉ ସହ୍ୟ କରିପାରିବେ ନା, ଫଳରେ ପରିସ୍ଥିତି ଅଧିକ ଜଟିଳ ହେଇ ଉଠିବ, ଆଉ ଆମେ ତାଙ୍କୁ ଫେରି ପାଇବାର ଆଶା ରଖିପାରିବା ନା, ଏ କଥା ଉଦ୍ଧବ କହିଲେ। ସେତେବେଳେ ନାରଦ କହିଲେ ଦେଖ ଉଦ୍ଧବ, ତୁମେ ତ କୃଷ୍ଣଙ୍କର ଦୂତଗିରି କରିଛ, ତାହେଲେ ତୁମେ ଆଗ ବ୍ରଜକୁ ଯାଅ ଏବଂ ବ୍ରଜବାସୀମାନଙ୍କୁ ଜଣେଇ ଦିଅ ଯେ ଦ୍ୱାରକାରୁ କୃଷ୍ଣ ବ୍ରଜ ଅଭିମୁଖେ ଯାତ୍ରା କରୁଛନ୍ତି, ଆପଣମାନଙ୍କର କଥା ମଥା ଉପରେ ଧାରଣ କରିବାକୁ ମୋର କୌଣସି ଆପତ୍ତି ନାହିଁ। ଉଦ୍ଧବ କହିଲେ କିନ୍ତୁ ମୁଁ ଯାଇଥିଲି ଦୂତ ହେଇକିରି ମଥୁରାରୁ, ମୋର ପ୍ରଭୁ ଶ୍ରୀକୃଷ୍ଣ ମୋତେ ପଠେଇଥିଲେ, ମୁଁ କଣ ସାନ୍ତ୍ୱନା ଦେବି, ମୁଁ ବିଫଳ ମନ ସହି ଫେରି ଆସିଛି, ମୁଁ କହି ଆସିଦେଲି ସେତେବେଳେ ବ୍ରଜବାସୀ ମାନଙ୍କୁ ମୁଁ ଯାଉଛି ଖୁବ୍ ଶୀଘ୍ର କୃଷ୍ଣଙ୍କୁ କହିବି ବ୍ରଜକୁ ଆସିବା ନିମିତ, କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ ତ ସମ୍ଭବପର ହେଇନାହିଁ, ଯଦି ଏତେ ଦୀର୍ଘ ଦିନ ପରେ ମୁଁ ଯାଏ ସେଟା ଆଜି ପର୍ଯ୍ୟନ୍ତ ତ ସମ୍ଭବପର ହେଇନାହିଁ, ଯଦି ଏତେ ଦୀର୍ଘ ଦିନ ପରେ ମୁଁ ଯାଏ ପୁଣି ବ୍ରଜବାସୀମାନଙ୍କୁ କହିବି ସେମାନେ ମୋ କଥାରେ ବିଶ୍ୱାସ କରିବେ ନା, ମିଥ୍ୟାବାଦୀ ତୁମେ ଏ କଥା କହିଯାଇଥିଲ ପୁଣି ଆସି କଥା କହୁଛ, ସେମାନେ ଶୁଣିବେ ନା ଆମ କଥାକୁ। ସେତେବେଳେ ସବୁ ଦିଗ ବିଚାର କରି ସେତେବେଳେ ମୋତେ କହିବେ ତୁମେ ପ୍ରତାରକ, ମୋତେ ଭର୍ସନା କରିବେ, ଏ କଥା ଉଦ୍ଧବ କହିଲେ। ସେ ସବୁ କଥା ସେତେବେଳେ ସବୁ ଦିଗ ବିଚାର କରି ବଳରାମ କହିଲେ ଆଚ୍ଛା ତାହେଲେ ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି। ବଳରାମ ଖୁବ ଆକ୍ରୋଶ ଭରେ ମର୍ମ ବେଦନା ପରା ଭାଷାରେ କହିଲେ ଦେଖ ନାରଦ, ମୁଁ ଆଗ ବ୍ରଜକୁ ଯାଇଥାନ୍ତି, ତୁମମାନଙ୍କର ବଳରାମ ଅପେକ୍ଷା କରନ୍ତା ନାହିଁ, ତେବେ ଚିନ୍ତା କରି ଦେଖ ତୁମ ପ୍ରଭୁ କହିଛନ୍ତି ଯିବି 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 ଯିବି, ମୁଁ ବହୁ ବାହାର କହିଛି, ସେ କହିଛନ୍ତି ହଁ ଯିବି ଯିବି, କିନ୍ତୁ ଯାଇନାହାନ୍ତି। ବ୍ରଜବାସୀମାନଙ୍କ ଯାହା ପରିସ୍ଥିତି ସେମାନଙ୍କୁ ଏ ପରିସ୍ଥିତିରେ ମୁଁ ଯେ ସାନ୍ତ୍ୱନା ଦେଇପାରିବି ଏ ବିଶ୍ୱାସ ମୋର ହଉନାହିଁ। ଦୁଇ ମାସ ଧରି ମୁଁ ଯାଇଥିଲି, ଦୁଇ ମାସ ଧରି କେତେ ତାଙ୍କୁ ବୁଝେଇଛି ହେଇ କୃଷ୍ଣ ଆସୁଛି ହେଇ କୃଷ୍ଣ ଆସୁଛି, କିନ୍ତୁ ସେମାନେ ଜଳକୁ ମୀନ ଜଳକୁ ହରେଇଲା ପରି କୃଷ୍ଣ ବିରହରେ ଚରମ ଆର୍ତ୍ତନାଦ କରୁଛନ୍ତି, ସେମାନଙ୍କର ସାନ୍ତ୍ୱନା ଆଉ କିଛି ନାହିଁ, କୃଷ୍ଣଙ୍କର ଉପସ୍ଥିତି ମାତ୍ର ତାଙ୍କର ସାନ୍ତ୍ୱନା, ସେମାନେ କୃଷ୍ଣ ବିରହରେ ମୃତ ପ୍ରାୟ, ତଥାପି କୃଷ୍ଣଙ୍କର ବ୍ରଜରେ ଆବିର୍ଭାବ ଏକମାତ୍ର ମୃତ ସଞ୍ଜୀବନୀ ପରି କାର୍ଯ୍ୟ କରିବ। ମୁଁ ବିଶେଷ କରି ମା ଯଶୋଦାଙ୍କୁ କହି ଆସିଥିଲି, ମା ମୁଁ ଖୁବ୍ ଶୀଘ୍ର ଦ୍ୱାରକାକୁ ଯାଇ କୃଷ୍ଣଙ୍କୁ ପଠେଇବାର ବନ୍ଦୋବସ୍ତ କରିବି, ଯେପରି କାହାର ବିଳମ୍ବ ନ କରିବେ, କୃଷ୍ଣ ଶୀଘ୍ର ଆସେ ତାର ବ୍ୟବସ୍ଥା କରିବି, ତୁମେ ମା କିଛି ଦିନ ଅପେକ୍ଷା କର। ସେଇ ଯେ ଅବସ୍ଥା କୃଷ୍ଣର ନାମାମୃତ ମାତ୍ର ସେମାନଙ୍କର ପ୍ରାଣ, ହାଏ ମୁଁ ଦ୍ୱାରକାକୁ ଫେରି ଆସି କୃଷ୍ଣଙ୍କୁ କେତେ ଅନୁରୋଧ କରିଛି, ଭାଇ ଟିକେ ବ୍ରଜକୁ ଯା, ବହୁବାର ଧାରଣ କରିଛି କୃଷ୍ଣ ରକ୍ଷା କରିଛନ୍ତି, କିନ୍ତୁ ସବୁବେଳେ ହଁ ହଁ କହିଛନ୍ତି କିନ୍ତୁ ଯାଇନାହାନ୍ତି, ଏତେ ଦୀର୍ଘ କାଳ ଧରି ବ୍ରଜଗମନ ହେଲା ନାହିଁ। ହେ ସର୍ବଜ୍ଞ ନାରଦ, ତୁମେ କହ ମୁଁ ବର୍ତ୍ତମାନ ବ୍ରଜକୁ ଯାଇ ମା ଯଶୋଦାଙ୍କୁ କଣ କହିବି, କଣ କହିବି, ସେ ଆଉ କଣ କଥା କହିବି, ସେ ଆଉ ମୋତେ ବିଶ୍ୱାସ କରିବେ? ହାଏ ବ୍ରଜବାସୀଗଣ, ତୁମମାନେ କଣ ବର୍ତ୍ତମାନ ବଞ୍ଚିଛ? ନବନୀତ ହୃଦୟ ଭାଇ ମୋର କୃଷ୍ଣ, ତୁମର ହୃଦୟ ଏଡ଼େ କଠିନ ହେଲା, ଏହା କହି ବଳଦେବ କହି କହି ହେଇକରି କାନ୍ଦି ଉଠିଲେ। ସେତେବେଳେ ବୁଦ୍ଧିମତୀ ସୁଭଦ୍ରା ଆଗେଇ ଆସିଲେ, ସେ କହିଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆଗେ ବ୍ରଜକୁ ଯାଉଛି, ମୁଁ ନାରୀ ଜାତି, ମୁଁ ବ୍ରଜକୁ ଯାଇ ମା ଦଶାଙ୍କର କୋଳରେ ବସି ତାଙ୍କ ଆଖିରୁ ଲୁହ ପୋଛିଦେବି, କହିବି ମା ଗୋ ତୁମର କୃଷ୍ଣ ଏଇ ଆସୁଛି, ଆମେ ଭାଇ ଭଉଣୀ ଦିଏ ଯାକ ଦ୍ୱାରକାରୁ ଏକ ସଙ୍ଗରେ ବାହାରିଲ, ତେବେ ପଥ ମଧ୍ୟରେ କୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ବହୁ ଭକ୍ତ ସଜ୍ଜନ ବଡ଼ ବଡ଼ ତୋରଣ ନିର୍ମାଣ କରିଛନ୍ତି, ହଜାର ହଜାର ସଂଖ୍ୟାରେ ସେଠି ସମବେତ ହେଇଛନ୍ତି ପୂଜା ଉପକରଣ ଧରି ରାସ୍ତାରେ, ତେଣୁ ତାଙ୍କର ଆସିବା ଟିକେ ଡେରି ହବ,
मु आगो चली आसली आ तुम मान को खबर देवा पाए आओ प्रत्येक गोपी निकट को जाए सांत्वना देवी पुरुष जाति स्वाभाविक टिके कुटिल ब्रजर जनगण सर्व सुतराम मो भरी नारी कथा को से विश्वास करेंगे कृष्ण भर्सना करने से दुख भूली आगमन महोत्सव अनुष्ठान करेंगे ए प्रस्ताव में तीन जन जाक राजी हेले समर्थन कले रथ सजेवाई उपदेश दिगला सेत बलदेव मध्य चिंता कर विशेष कर चिंता कर देखिले ब्रजपति अनुराग अच्छी भाई कन्हे को छाड़े किपरी सुतरा से मनस्थ कले सुभद्रा संगे से मध्ये तीनोटी रथ सजा है बलदेव रथ सुभद्रा रथ जगन्नाथ रथ ये रथ जात्रा रहस्य मध्य या मध्य रही उद्धव नारद कथा देले पर रथरे आमे निश्चय कृष्ण को पठाई दबो चिंता करना काल विलंबन कर पठाई दबो सो बलराम आ सुभद्रा देवी सो स रथरे बसी आग ब्रज जात्रा कले तेणु आग बलराम रथ जाए सुभद्रा रथ जाए पछे जगन्नाथ ये तत्व ये अच्छी हाँ ब्रज जात्रा आरंभ है बर्तमान नारद बीणा जंत्र स्वर चलिले ब्रज गोपी मान प्रेम बार्ता कीर्तन आरंभ करदे जो मुहूर्त प्राकृत ध्वनि कृष्ण कर्ण से झंकृत होगा से मुहूर्त कृष्ण उठी स्वर जगि उठिल ना झाप दे उठी त्रिभंगन त्रिभंगी ठाणी से ढड़ा हो गले ए त्रिभंगी ठाणी केवल ब्रजरे अच्छी ए त्रिभंगी ठाणी द्वारका ना ए ब्रजर रूप त्रिभंगी मठाणी एवं डाक देने किए मो से महान मुरली नहीं गला क्यों महान मुरली केवल ब्रजरे अच्छी महान मुरली द्वारकारे नहीं यहां से गोपी मानकर काम यापरी गोपी मान अन्वेषण धाईवा को आरंभ कले से उद्धव को देखी कहले उद्धव तुम्हें कौन बर्तमान ब्रजरे रही छ कहीं परोक्षण नारद को देखी कहले नारद तुम्हें कौन ये यहाँ कौन ताल ब्रज नुहे कि बाह्य आसीगला पाइले यहाँ कौन ताल ब्रज नुहे कि तेणु से उभय प्रभु आपण ब्रज गमन करे बोली रथ पर ठिया तेणु रथ से आरोहण करतु से राधा भाव विभावित कृष्ण राधा भाव विभावित हो माताल पी थरमल हो रथ को आसले माताल पी माताल पर उभयर साज्य नहीं आसती एका एका जगन्नाथ चली आस उठा टलम माताल पर टलम होती से राधा भाव में विवाद हाँ रथ उपर आरोह कले दारूक नारद निर्देश में वायु बेगरे रथ चालन करने को आरंभ कला ए दिगरे बलभद्र रथ ब्रज सीमार पहुंचल ब्रजर रूप देखी एवं ब्रजर अवस्था देखी बलदेव गभीर चिंता कले बर्तमान ब्रजवासी मान प्राण अच्छी ए दुई भावर समावेश देखागला अष्ट सात्विक विकार स्वरूप महाभावर पराकाष्ठार पर्याभुक्त अर्थात अंतर भाव देहरे प्रकाश पाइला ए अप्राकृत रूप ए जो भाव हे आसीगला महाभाव प्रकाश पाइला बलदेवंकर हस्तपद संकुचित होगा तांकर चक्षु विस्फारित होगा जो रूप से जगन्नाथ क्षेत्र में बलदेवंकर रूप देखु ताई होची सही रूप ए रूप प्रकाश पाइला नील चक्र में जगन्नाथ सहित बलराम का जो रूप से देखु सही रूप प्रकाश पाइला सुभद्रा देवीं अवस्था है से माँ जशोदा निकट को आई पारे ना एक वैचित्रमय सर्वत भाव अभिज्ञात अप्राकृत स्वरूप माधुरी ब्रजर स्वर माधुरी समुद्र अवगाहन ए होची प्रकार ए महाभाव रूप बलदेव आ सुभद्रागला आओ इति मध्य समय श्रीकृष्ण रथ आसी पहुंची गला तेणे राधाराणी अवस्था कुंजरे से कृष्ण विरह अत्यंत व्यथित हो मृत प्राय मृत प्राय अष्ट सखी परेषित
ଜୀବନ ଅଛି କି ନାହିଁ, ଶ୍ୱାସ ବହୁଛି କି ନାହିଁ, ତୁଳା ଦେଇକିରି ନାକ ପାଖରେ ପରୀକ୍ଷା କରୁଛନ୍ତି। ଏ ଅବସ୍ଥା ରାଧାରାଣୀଙ୍କର ହେଇଛି ସେତେବେଳେ। ଠିକ ଏହି ସମୟରେ ଶ୍ରୀକୃଷ୍ଣଙ୍କ ରଥ ଆସି ପହଞ୍ଚିଲା ବ୍ରଜରେ। ଶ୍ରୀକୃଷ୍ଣ ରଥରୁ ଡେଇଁ ବ୍ରଜଭୂମି ସ୍ପର୍ଶ କଲେ, ବର୍ତ୍ତମାନ ଯେପରି ପୁଣି ଯୋଗମାୟା ବିଶେଷ ଲୀଳା ସୃଷ୍ଟି କଲେ। ଶ୍ରୀକୃଷ୍ଣ ଦୈବତ ଦ୍ୱାରା ପରିଚାଳିତ ହେଇ ସ୍ଖଳିତ ପଦରେ ଉପସ୍ଥିତ ହେଇଗଲେ ସେଇ ନିଧୁବନରେ, ଯୋଉଠି ରାଧାରାଣୀ ସାଇତା ଏବଂ ତାଙ୍କ କଣ୍ଠରୁ ଧ୍ୱନିତ ହେଲା, ହେ ରାଧେ ଦେହି ପର ପଲ୍ଲବ ମୁଦାର, ଦେହି ପର ପଲ୍ଲବ ମୁଦାର, ଦେହି ପର ପଲ୍ଲବ ମୁଦାର, ଏ ଧ୍ୱନିତ ହେଲା। ସେତେବେଳେ ଦେଖାଗଲା ତାଙ୍କର ସେଇ ଚରମ ବୈଚିତ୍ରମୟ ରୂପ, ସେଇ ରାଧାଙ୍କର ବିରହ ଭାବ ସ୍ୱରୂପ ନେଇ ପ୍ରକାଶିତ ହେଇଗଲା ହସ୍ତପଦ କୁର୍ମ ଭଳି ଅନ୍ତର୍ଗତ ହେଇଗଲା, ନେତ୍ର ବିସ୍ଫାରିତ ହେଇ ଉଠିଲା, ରାଧାଙ୍କ ପ୍ରତି କ୍ଷଣ କରି ସଂଜ୍ଞା ହରେଇ ଦେଲେ, ଏ ହଉଛି ରାଧା ଭାବ ସିନ୍ଧୁରେ ଭାସମାନ ଏକ ଦାରୁ, ଏ ହଉଛି ଜଗନ୍ନାଥ, ଏ ରାଧା ଭାବ ବିଧୁରା ରୂପ, ହସ୍ତପଦ ସଙ୍କୁଚିତ ଚକ୍ଷୁ ବିସ୍ଫାରିତ, ଇଏ ହଉଛି ରାଧା ଭାବ ବିପରୀତ ବିଧୁର ରୂପ ହଉଛି ଜଗନ୍ନାଥଙ୍କର, ଇଏ ହଉଛି କଥା। ତେଣୁ ଜଗନ୍ନାଥ କ୍ଷେତ୍ର ହଉଛି ବିପ୍ରଲମ୍ବ କ୍ଷେତ୍ର, ଯୋଉଠି ବିପ୍ରଲମ୍ବ ଭାବ ବିରହ ଭାବ ପରି ସ୍ଫୁଟି ରହିଛି। ଜଗନ୍ନାଥ ସେମିତି କୃଷ୍ଣ ରାଧା ବିରହ ବିଧୁର, ଆଉ ମହାପ୍ରଭୁ ରହିଲେ ସେଇ ଜଗନ୍ନାଥ କ୍ଷେତ୍ରରେ, ଯିଏକି କୃଷ୍ଣ ରାଧା ଭାବ ଧରିକିରି ଆବିର୍ଭୂତ ହେଇଛନ୍ତି, ରାଧା ଭାବ ରାଧା ବର୍ଣ୍ଣ କାନ୍ତି ଅଙ୍ଗୀକାର କରିକିରି, ଯିଏକି କୃଷ୍ଣ ବିରହ ବିଧୁରା ରୂପ, କୃଷ୍ଣ କୃଷ୍ଣ ବିରହ ବିଧୁରା ରୂପ ମହାପ୍ରଭୁଙ୍କର ସେ କୃଷ୍ଣ ବିରହ ଗଭୀର ଭାବରେ ଅନୁଭବ କରୁଛନ୍ତି, ଆଉ କୃଷ୍ଣ କୃଷ୍ଣ ବୋଲି କାନ୍ଦୁଛନ୍ତି, ତାଙ୍କ ଅନ୍ତ୍ୟ ଲୀଳା ଏଠି କରିଛନ୍ତି। ଏକାଧିକ୍ରମେ 18 ବର୍ଷ ଧରିକିରି ଏଇ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ସେ ରହିଛନ୍ତି, ସେ କାଶୀ ମିଶ୍ରଙ୍କର ଘର ଅଛି ଗମ୍ଭୀରା ଯାହାକୁ କହନ୍ତି, ସେଠି ରହିଛନ୍ତି, କୃଷ୍ଣ କୃଷ୍ଣଙ୍କ ପରି କାନ୍ଦନ୍ତି, ଅନ୍ତ୍ୟ ଲୀଳା ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କର ପ୍ରିୟ କ୍ଷେତ୍ର ଏ ଶ୍ରୀକ୍ଷେତ୍ର, ଏ ବିରହ ବିଧୁରା ଏ ବିପ୍ରଲମ୍ବ କ୍ଷେତ୍ର, ପ୍ରତିଦିନ ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁ ପ୍ରତିଦିନ ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଯାହା କହନ୍ତି କୃଷ୍ଣ ବିରହ ବିଧୁରା ହେଇକିରି ରାଧା ଭାବରେ ଦ୍ୱାର ପାଳରେ ହାତ ଧରି କହନ୍ତି, ମୋତେ ମୋର ପ୍ରାଣନାଥଙ୍କୁ ଟିକେ ଭେଦ କରେଇ ଦିଅ। ଏ କଥା ଇଏ ଲୀଳା ମହାପ୍ରଭୁ କରିଛନ୍ତି କ୍ଷେତ୍ରରେ। ତେଣୁ ଏ କ୍ଷେତ୍ର ଏ ହଉଛି ବିପ୍ରଲମ୍ବ କ୍ଷେତ୍ର, କୃଷ୍ଣ ଜଗନ୍ନାଥ କୃଷ୍ଣ, କିନ୍ତୁ ରାଧା ବିରହ ବିଧୁରା, ଆଉ ଗୌରାଙ୍ଗ ମଧ୍ୟ କୃଷ୍ଣ କିନ୍ତୁ ରାଧା ଭାବରେ ସେହେତୁ କୃଷ୍ଣ ବିରହ ବିଧୁରା। ତେଣୁ ଯେତେବେଳେ ଜଗନ୍ନାଥ ରାଧାଙ୍କୁ ଦେଖନ୍ତି, ଗୌରାଙ୍ଗଙ୍କୁ ଦେଖନ୍ତି, ସେ ରାଧାଙ୍କୁ ଦେଖନ୍ତି, ରାଧା ରୂପ ଦେଖନ୍ତି, ଆଉ ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଜଗନ୍ନାଥ ତାଙ୍କୁ ଶ୍ୟାମ ସୁନ୍ଦର ରୂପ ଦେଖନ୍ତି, ମୋର ପ୍ରାଣନାଥ ୟା କହନ୍ତି। ତେଣୁ ଏ ପ୍ରକାର ଭାବରେ ବିରହରେ ମିଳନ ହୁଏ ଏଠି, ଇଏ ହଉଛି ଏ କ୍ଷେତ୍ରର କଥା। ତେଣୁ ମୋର କହିବାର କଥା ଯେ କୃଷ୍ଣଙ୍କର ସଂଜ୍ଞା ହରିଯାଇଛି, ପଡ଼ିଯାଇଛନ୍ତି ଏହିପରି କୁର୍ମାକାର ରୂପ ହେଇକିରି, ହସ୍ତପଦ ସଙ୍କୁଚିତ ଚକ୍ଷୁ ବିସ୍ଫାରିତ। ସେତେବେଳେ ବିଶାଖା ଲଳିତା ରାଧାରାଣୀଙ୍କ କର୍ଣ୍ଣରେ କହିଦେଲେ, କୃଷ୍ଣ ଆସିଛନ୍ତି। ତେଣୁ ରାଧାରାଣୀଙ୍କର ଶରୀରରେ ଜୀବନ ମୃତ ସଞ୍ଜୀବନୀ ବୋଲି ଜୀବନ ସଞ୍ଚାର ସେ ଚକ୍ଷୁ ଉନ୍ମିଳନ କଲେ, ଏବଂ କୃଷ୍ଣଙ୍କର ଏ ସଂଜ୍ଞାହରା ଅବସ୍ଥା ଦେଖି ସେ ବିଶାଖାଙ୍କୁ ନିର୍ଦ୍ଦେଶ ଦେଲେ, ତାଙ୍କୁ ସାହାଯ୍ୟ କର, ବିଶାଖା ଜାଣନ୍ତି କି ସଞ୍ଜୀବନୀ ଶକ୍ତି ବର୍ତ୍ତମାନ ପ୍ରୟୋଗ କରିବାକୁ ହବ। ତେଣୁ କୃଷ୍ଣଙ୍କର କର୍ଣ୍ଣରେ ମୃଦୁ ସ୍ୱରରେ କହିଲେ, ରାଧା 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 ନାମ ଜପ କଲେ। ତେଣୁ ଯେତେବେଳେ ରାଧା ନାମ ଶ୍ରବଣ କଲେ, ଆସ୍ତେ ଆସ୍ତେ କୃଷ୍ଣ ଚକ୍ଷୁ ଉନ୍ମିଳନ କଲେ। ଶ୍ୟାମଙ୍କର ନୟନ ଦ୍ୱୟ ଶ୍ରୀମତୀ ରାଧାରାଣୀଙ୍କ ନୟନରେ ଦୃଷ୍ଟି ରଖି ଉଭୟ ପୂର୍ବ ସ୍ମୃତି ଭୁଲିଗଲେ, କେଉଁଠାରେ କୃଷ୍ଣଙ୍କର ବର୍ତ୍ତମାନ ଦ୍ୱାରକାବାସ, ଆଉ କେଉଁଠାରେ ଶ୍ରୀମତୀଙ୍କର ଏ ବିରହ ସନ୍ତାପ, ଉଭୟ ଦେଖିଲେ ବର୍ତ୍ତମାନ ରତ୍ନ ସିଂହାସନ ଉପରେ
राधा कृष्ण राधा गोपी नाथ विराज मान। ये होची राधा गोपीनाथ कृष्ण तांगर वक्र कटाक्षरे अनंग बाणरे श्रीमतींकर वक्ष विदीर्ण करी अन्य दिगरे श्रीमतींकर मुखपद्म मधुपान करी करी वर्तमान उभय बसिछंती दिव्य रत्न सिंहासन रे। जय राधा गोपीनाथ। तांगर मधुरी मास्कलित भाषा रे कहिले हे राधे तत्त्वत आम दुहिंकर विरह केउठी तेबे संभोगर प्राकाष्ठा विशेष करी तुम भावर समर्थ परिचय देवाकु मोर एई विरहर रेखा पात बोली जानिबो तेबे मो प्रति तुमार जे स्नेह बा प्रेम सेई गभीर समुद्र रूप तुमार हृदय अंतस्थल रे पहुंचिबा निमित्त तुमार मोर जे ए रूप परिग्रह से रूपटी परिचिति निमित्त नित्य काल श्रीक्षेत्र रे जगन्नाथ परिग्रह रूप रे प्रकटित रहिबि एवं तुम भाव माधुर्य रूप अवलंबन कर श्रीकृष्ण चैतन्य रूप से मो मोर से स्वरूप को उपलब्धि करवा जत्न करी। पुणी भाई बलराम और भग्नी सुभद्रा जो माने विरह पर मिलन सहायक होती ब्रजरे प्रवेश करी से मानकर जो स्वरूप प्रकाश पाई मुझे संगे ने सुतरा राधा प्रेम समुद्र रे भासमान तीन खंड दारू जगन्नाथ बलदेव सुभद्रा ए ए ए रूप परिग्रह करी श्रीक्षेत्र नीलाचल श्री विग्रह रूप से प्रकटित रही बणी मोर श्रीकृष्ण चैतन्य रूपटी विरह पर मिलन रसराज महाभाव एक तनु भावरे अमर पीत चरिचिरा प्रेम निजे आस्वादन करी मुखरे परम सौभाग्यवान जीवन को आस्वादन सौभाग्य दान करी ए ब्रजर गोप गोपी अनाम दुहिंकर मिलित तनु श्रीकृष्ण चैतन्य माधुर्य लीलार परिकर रूप से विहार करिवे। ये होची ये क्षेत्र रो तात्पर्य ये रूप परिग्रह से आमर परमाराध्य तनु गुरुदेव श्री श्रीमदेशी भक्ति प्रधान स्वामी रूपाधि महाराज ये सब तत्व भल भाव जानती जदि से एक मंदिर कृष्ण बलराम मंदिर वृंदावन कृष्ण बलराम मंदिर भुवनेश्वर कहले विग्रह प्रतिष्ठा दिगरे यही व्यतिक्रम कले सी राधा कृष्ण अच्छा जगन्नाथ बलदेव सुभद्रा रही है विप्ल राधा विरह विधुरा रूप कृष्ण जगन्नाथ रूप आष्णकर जो कृष्ण राधा भावित ही कृष्ण विरह विधुरा रूप हूँ चैतन्य जगन्नाथ क्षेत्र ही थे तेणु जोबले जगन्नाथ देखते चैतन्य को से राधा को देखते चैतन्य महाप्रभु जगन्नाथ को देखते श्याम सुंदर बोलते विरहर पर मिलन है ये चिंता करके विग्रह स्थापन कले ये मंदिर आम ये है तेब अनेक प्रश्न आसे राधा महांती कहीं आमे कहू एक गभीर तत्व तो लोक मैंने बुझीपारे ना राधा अच्छा राधा कृष्ण मिलित तनु चैतन्य अच्छा जगन्नाथ चैतन्य राधा को दर्शन कर साधारण लोक तो बुझे ना तेणु राधा दरकार अवश्य गोपीनाथ ये ओडिशा अच्छा आमर प्रसिद्ध पुरी रे अच्छा तोटा गोपीनाथ पुरी क्षेत्र में तोटा गोपीनाथ अच्छा महाप्रभु प्रतिदिन जाते तोटा गोपीनाथ मंदिर को सत्य भावी ने साखी गोपीनाथ अच्छा रेमुणारे क्षीरचोर गोपीनाथ अच्छा ये गोपीनाथ क्षेत्र तेणु गोपीनाथ बा के प्रकाश न हे जय गोपीनाथ।
ଏ ବ୍ୟବସାୟୀ ଜଗନ୍ନାଥ କ୍ଷେତ୍ର ଏ ବି ପ୍ରଲମ୍ବ କ୍ଷେତ୍ର ଏଇଟା ଆରମ୍ଭ ହଉଛି, ତେଣୁ ମଧ୍ୟ ଏଠି ଗୋପୀନାଥଙ୍କର ପ୍ରକାଶ ଦରକାର ଅଛି। ଏଥିପାଇଁ ଆ କାରଣ ଗୋପୀନାଥ ହଉଛନ୍ତି ପ୍ରୟୋଜନ ତତ୍ତ୍ୱ, ସମ୍ବନ୍ଧ ଅଭିଧୈୟ ପ୍ରୟୋଜନ ତ୍ରିତତ୍ତ୍ୱ ଅଛି ଆମର, ସମ୍ବନ୍ଧ ଅଧିଦେବ ହଉଛନ୍ତି ରାଧା ମଦନ ମୋହନ, ଅଭିଧେୟ ଅଧିଦେବ ହଉଛନ୍ତି ରାଧା ଗୋବିନ୍ଦ, ପ୍ରୟୋଜନ ହଉଛି ପ୍ରେମ, ସେ ପ୍ରୟୋଜନ ତତ୍ତ୍ୱର ଅଧିଦେବ ହଉଛନ୍ତି ରାଧା ଗୋପୀନାଥ। ଶ୍ରୀମନ୍ ରାସ ରସାମ ରମ୍ଭୀ ବଂଶୀ ବଟ ତଟସ୍ଥିତ କର୍ଷନ ବେଣୁ ସୁନେର ଗୋପୀ ଗୋପୀନାଥ ଶ୍ରେୟସ୍ତୁତା। ରାଧାଙ୍କ ବିନା କୃଷ୍ଣ ରହିପାରିବେ ନା, ବରାବର କୃଷ୍ଣ ରାଧାଙ୍କ ସହିତ ଅଛନ୍ତି, ସେ ରାଧା ବିରହରେ ବିଧୁରା ହେଇକିରି ଜଗନ୍ନାଥ ରୂପ ଗ୍ରହଣ କରିଛନ୍ତି, ଆଉ କୃଷ୍ଣଙ୍କୁ ଛାଡ଼ି ରାଧା ମଧ୍ୟ ରହିପାରିବେ ନା। ସେଥିପାଇଁ ଗୌଡ଼ିଆ ବୈଷ୍ଣବଗଣ ଆଚାର୍ଯ୍ୟଗଣ ଏସବୁ ତତ୍ତ୍ୱ ପରିଷ୍କାର ଭାବରେ ଉପସ୍ଥାପନ କରିଛନ୍ତି। ଶ୍ରୀ ଭକ୍ତି ବିନୋଦ ଠାକୁର ଗୌଡ଼ିଆ ବୈଷ୍ଣବ ଆଚାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ ସପ୍ତମ ଗୋସ୍ୱାମୀ ନାମରେ ବିଖ୍ୟାତ, ସେ କହିଛନ୍ତି, ସେ ଗାଇଛନ୍ତି ଗୀତ, ସତର କୋଟି ଗୋପୀ ମାଧବ ମନ ରାଖିତେ ନାରୀ ଲୋକରି ଯତ୍ନ, ତେଣୁ ଗୀତେ ଡାକେ ରାଧିକ ନାମ, ଏସ ଏସ ଡାକେ ରାଧ ଏଶ୍ୟାମ, ଏସ ଏସ ରାଧେ ଡାକ ଏଶ୍ୟାମ, ଦେଖା ଦିଆ ରାଧେ ରାଖ ପ୍ରାଣ, କଲିଆ କାନ୍ଦ ଏ କାନୁନି କାନ, ନିର୍ଜନ ବନ ନିରାଧାରେ ଧରି ମିଲିଆ ପରାଣ ଯୋଡ଼ାଏ ହରି, ବଲେ ତୁ ବିନା କାହାର ରାସ ତୁ ଲାଗି ମୋର ବର ଜବା, କହେ ନାରାଧିକା ଚରଣ ଭକତି ବିନୋଦ କାନିଆ, ବଲେ ପ୍ରିୟା ଗଣ ମଝେ ଆମାରେ ଗଣି କି କରି କରିଆ ରାଖ ବାପନି। ଏ ସଙ୍ଗୀତରେ ଭକ୍ତି ବିନୋଦ ଠାକୁର କହିଛନ୍ତି, ତୁ ବିନା କାହାର ରାସ ତୁ ଲାଗି ମୋର ବର ଜବାସ, ରାଧା ଯଦି ରହିବେ ବ୍ରଜଭୂମିରେ କୃଷ୍ଣ କଣ ରହିବେ କି ନା ରାସ ହବ କି, ତେଣୁ ଯେତେବେଳେ ଏ ବୃନ୍ଦାବନ ଏ ବୃନ୍ଦାବନର ଚିତ୍ର ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ ଏ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ କୃପାଜୀ ମହାରାଜ ଦେଖିଦେଲେ, ତାହେଲେ ଏଠି ରାଧା ପ୍ରକାଶ ନ ପାଇବେ କେମିତିକା, କୃଷ୍ଣ ରହିପାରିବେ ନା ରାଧାଙ୍କୁ ଛାଡ଼ିକିରି, ତେଣୁ କୃଷ୍ଣ ପାଇଁ ରାଧା ନିଶ୍ଚୟ ପ୍ରକାଶମାନ କରିବେ। ଆମର କୃଷ୍ଣ ବଳରାମଙ୍କର ପୂଜାରୀ ଶଙ୍କର ପଣ୍ଡିତ ପ୍ରଭୁ ଦି ତିନିବାର ସ୍ୱପ୍ନ ଦେଖିଛନ୍ତି ଯେ କୃଷ୍ଣ ପଳେଇ ଯାଉଛନ୍ତି, ରାଧା ନାହାନ୍ତି ବୋଲି ପଳେଇ ଯାଉଛନ୍ତି, ଆମ ପୂଜାରୀ ତିନିବାର ସ୍ୱପ୍ନ ଦେଖି କହିଛି ମତେ, ତେଣୁ ଅବଶ୍ୟ ରାଧାଙ୍କୁ ଆପଣଙ୍କର ଅନ୍ତରର ଆର୍ତି ପ୍ରାର୍ଥନା ଶ୍ରବଣ ଭକ୍ତ ଜନମାନଙ୍କର କୃପା ବୈଷ୍ଣବ ମାନଙ୍କର କୃପା ଆଶୀର୍ବାଦରେ ରାଧା ଗୋପୀନାଥ ମନ୍ଦିର ଆଜି ଉଦ୍ଘାଟିତ ହେଇଛି, ରାଧା ଗୋପୀନାଥ ପ୍ରକାଶମାନ ହେଇଛନ୍ତି, ତେଣୁ ଗୋପୀନାଥଙ୍କ ପାଖରେ ଆମେ ଆମର ପ୍ରାର୍ଥନା ଜଣେଇବା। ଗୋପୀନାଥ ମମ ନିବେଦନ ସୁନ, ବିଷୟୀ ଦୁର୍ଜନ ସଦା କାମେ ରତ, କିଛୁ ନାହିଁ ମୋର ଗୁଣ, ବିଷୟୀ ସଂସାର ଘରେ ନା।
लगे ये पामोर कंदिया कंदिया परहे करुणा दानो लगे पामोर कंदिया कंदिया परहे करुणा दानो बिनापनी तो चरणी स्थान तुमी तो सकली थार गर्जनी तारीते तुम्हार सकती के अच्छे पापी रो आरोना तुमी तो सकली थार बिना तुमी कृपा पार बिना तामी की दोषे दोषी गोपिना विग्रह प्रतिष्ठा उत्सव राधा गोपीनाथंकर प्रकाशमान उत्सव तिथि आम मानकर यही प्रार्थना श्री श्री राधा गोपीनाथंकर जनपद रे श्यामक तांकर शरण रे स्थान दियंतु एक कथा मध्य गजपति महाराज कहिसंति सेई प्रार्थना मान समस्त हवा उचित अपार जा कहती कृपा पार आपण माने कांदी कांदी हृदय अंतस्थल रु तांकर करुणा प्रार्थना करंतु चल स्थान दियंतु अवश्य से स्थान देवे आम जीवन जो परम लक्ष्य प्रयोजन तत्व से कृष्ण प्रेम से प्रयोजन तत्वर अधिष्ठात्र देवता